ସେଦିନ କାମରୁ ଫେରୁ ଫେରୁକା ଟିକେ ଲେଟ୍ ହେଇଗଲା। ରାତି ପ୍ରାୟ 10:30 ହେଇଗଲା। ତ ଏମିତିରେ ଧଉଳି ରୋଡ଼ ପୁରା ସନ୍ଧ୍ୟା 7ଟାରୁ ପୁରା ନିଛାଟିଆ ହେଇଯାଏ, ପୁରା ସୁନସାନ। ତ ମୋର ସେଦିନ 10ଟା 10:30 ହେଇଯାଇଥିଲା ରାତି। ତ ମୁଁ ଆସୁଥାଏ ଗାଡ଼ି ନେଇକି, ନିଛାଟିଆ ପୁରା ସୁନସାନ ରାସ୍ତା, କେବଳ ଯେଉଁ ଆମର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଲାଇଟ୍ ଲାଗିଛି, ତା ଛଡ଼ା ପୁରା ନିଛାଟିଆ। ତ ମୁଁ ଆସୁଛି, ମୁଁ ଆଗରେ ଦେଖିଲି ଗୋଟେ ପୁରା ମାନେ କଅଁଳ ବାଛୁରୀ ଛୁଆଟା ଏମିତି ଛିଡ଼ା ହେଇଛି, ପୁରା ଷ୍ଟାଚୁ ଭଳିଆ, ହଲଚଲ ନାହିଁ, ପୁରା ଏମିତି ବଢ଼ିଆରେ ଛିଡ଼ା ହେଇଛି ହେଲା। ମୁଁ ଭାବିଲି କେଉଁଠୁ ପଳେଇ ଆସିଛି ବୋଧେ, ଛିଡ଼ା ହେଇଛି ଆଉ। ତ ମୁଁ ତାକୁ ଦେଖିଲି, ମାନେ ପୁରା ଏମିତି ବାଛୁରୀ ଛୁଆଟା ଦେଖିବାକୁ, ମାନେ ତାକୁ ଘରକୁ ନେଇକି ଆସିବାକୁ ଇଚ୍ଛା ହେବ, ସେଇଭଳିଆ ବାଛୁରୀ ଛୁଆଟା। ପୁରା ସତିକି ନୂଆ ଜନ୍ମ ହେଇଛି, ପୁରା 2-3 ଦିନର ଛୁଆଟା ଏମିତି ଛିଡ଼ା ହେଇଛି ପୁରା ରୋଡ଼ ସାଇଡ଼ରେ। ପୁରା ଆଲୁଅ ପଡ଼ୁଛି, ପୁରା ଛିଡ଼ା ହେଇଛି ବଢ଼ିଆ ଜାଗାରେ। ତ ମୁଁ ଭାବିଲି କିଏ ବୋଧେ କେଉଁଠୁ ପଳେଇ ଆସିଥିବା କିମ୍ବା ଏ ଗାଁରୁ କେଉଁଠି ପଳେଇ ଆସିଥିବ, ଛିଡ଼ା ହେଇଥିବ ଆଉ। ତ ମୁଁ ତାକୁ କ୍ରସ୍ କରିକି ଆସିଲି। ସେ ବାଛୁରୀଟା ସେମିତି, ବାଛୁରୀଟା ସେମିତି ଛିଡ଼ା ହେଇଛି। ମୁଁ ତା ପାଖରୁ କ୍ରସ୍ କରିକି ଆସିଲି ତାକୁ। ରୋଡ଼ ସାଇଡ଼ରେ ଛିଡ଼ା ହେଇଛି, ମୁଁ ଗାଡ଼ି ନେଇକି କ୍ରସ୍ କରିକି ଆସିଲି ତାକୁ। କ୍ରସ୍ କରିକି ସେ ବାଛୁରୀ ଛୁଆ ପୁଣି ଦେଖିବାକୁ ଇଚ୍ଛା ହେଲା। ମୁଁ ଟିକେ ମିରରରେ ଦେଖିଦେଲି ତାକୁ। ମିରର ଏମିତି କରିକି ଅଣେଇଲା ବେଳକୁ ବାଛୁରୀ ଫାଛୁରୀ କେହି ନାହାନ୍ତି ସେଠି। ମୁଁ ଚମକି ପଡ଼ିଲି ଠାଇକିନା। କହିଲି, ଏଇଠି ଛିଡ଼ା ହେଇଥିଲା ନା କୁଆଡ଼େ ଗଲା? ମୁଁ ତା ବୁଲିକି ଏମିତି ଅନେଇଲା ବେଳକୁ ପ୍ରକୃତରେ କେହି ନାହାନ୍ତି ସେଠି। ଠାଇକିନା ଚମକି ପଡ଼ିଲି। ମୁଁ କହିଲି, କ'ଣ? ପଛରେ ଶୁଣିଲି ସେ ଜାଗାରେ ଏମିତି ହୁଏ ଯେ କେତେବେଳେ ମାନେ ଲୋକ ଦେଖିଛନ୍ତି ସେ ଜାଗାରେ କେତେବେଳେ ମଇଁଷି ହେଇକି ଛିଡ଼ା ହୁଏ କିଏ, କେତେବେଳେ ହରିଣ ହୋଇକି ଆଗରେ ଦୌଡ଼େ, ତ କେତେବେଳେ ଏମିତି ଗାଈ ବଳଦ ଏମିତି ହୁଏ, ଛିଡ଼ା ହୁଏ, ଯିଏକି ଗୋଟେ ଗାଈର ଯୋଡ଼େ ମୁଣ୍ଡ, ତିନିଟା ମୁଣ୍ଡ ଏମିତି ହେଇକି ଲୋକ ଦେଖିଛନ୍ତି ସେ ଜାଗାରେ। ତ ମୁଁ ଶୁଣିକି ମୋତେ ସେତେବେଳେ ଯେତେ ଭୟ ନ ଲାଗିଥିଲା, ମୁଁ ସେ କଥା ଶୁଣିକିରି ମୋତେ ତାଠୁ ଅଧିକା ଭୟ ଲାଗିଲା। ସେଠି ଆହୁରି ବହୁତ କଥା କିଛି ଅଛି, ମାନେ ଏମିତି ଆଗରୁ କିଛି ଏମିତି କଥା ହେଇଛି ଯେଉଁଟାକି ଆହୁରି ମାନେ ଭୟଙ୍କର।